ଜୟ ଜଗନ୍ନାଥ ନମସ୍କାର। ଆପଣ ଦେଖୁଛନ୍ତି ସମାଚାର ନ୍ୟୁଜ। ଚାଲନ୍ତୁ ଦେଖିବା ଆଜିର ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ କହିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ। ଆଜ୍ଞା, ରାଜ୍ୟରେ ରାସନ କାର୍ଡ ଇ-କେୱାଇସି ଅପଡେଟ 15 ଫେବୃଆରୀ ପର୍ଯ୍ୟନ୍ତ ବଢିଛି ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆଜ୍ଞା, ପୂର୍ବରୁ ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ଅପଡେଟ ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଯଦି ଏହି ସମୟ ସୁଦ୍ଧା ଶେଷ ନ ହୁଏ ତେବେ ସରକାର ପରବର୍ତ୍ତୀ ସମୟ ଧାର୍ଯ୍ୟ କରିବେ ବୋଲି ପଦକ୍ଷେପ ନେଇଛନ୍ତି। ତାହାପରେ ଏବେ ଗୁରୁବାର ଧାର୍ଯ୍ୟ ସମୟ ସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ ଇ-କେୱାଇସି ସମୟ ସୀମା ବୃଦ୍ଧି କରାଯାଇଛି। ରାଜ୍ୟରେ 31 ଲକ୍ଷ ହିତାଧିକାରୀ ଇ-କେୱାଇସି ଅପଡେଟ କରିନାହାନ୍ତି। 29 ତାରିଖ ସୁଦ୍ଧା 1,56,47,331 ଜଣକ କରିନାହାନ୍ତି ଇ-କେୱାଇସି ଅପଡେଟ। ତାପରେ ରାଜ୍ୟରେ ରହୁଥିବା 1,56,47,000 ଜଣକ ଇ-କେୱାଇସି ଅପଡେଟ କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,35,737 ଜଣ ଇ-କେୱାଇସି ଅପଡେଟ କରିଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ ଇ-କେୱାଇସି ଅପଡେଟ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।